ଯିବି ଆଜି ଭ୍ୟାଲେଣ୍ଟାଇନ୍ସ ଡେ ରେ ହେଲେ କିଛି ନାହିଁ। ଆରେ କୋଉଠୁ ଅଗା ମଗା ଖଗା ଅଳିଆ ଗୁଡାକ ଆସିକି ମତେ ପ୍ରପୋଜ କରୁଛନ୍ତି, ତାକୁ ଦେଖିଲେ ଇଚ୍ଛା ହବନି ରେ। ମୁଁ ଏପଟେ ମନେ ମନେ କୁଲୁ କୁଲୁ ହଉଥିଲି, ଯେମିତି ଭ୍ୟାଲେଣ୍ଟାଇନ୍ସ ଡେ ରେ ସବୁ ବାହାରେ ହଳି ହଳି ହେଇକି ବୁଲୁଛନ୍ତି ପୁଅ ଝିଅ, ଆଉ ପାର୍କ ଯାଉଛନ୍ତି, ଖାଇବାକୁ ଯାଉଛନ୍ତି, ଗିଫ୍ଟ ପାଉଛନ୍ତି, ମୁଁ ବି ସେମିତି ବୁଲିବି। ତା ସହିତ ଗୋଟେ ସୁନ୍ଦର ପିଲାଟେ ହ୍ରିତିକ ରୋଶନ ପରି ମତେ ପ୍ରପୋଜ କରିବ, ଆଉ ମୁଁ ତା ସହିତ ଡେଟ୍ ରେ ଯିବି। ଆଉ ଦେଖିଲା ବେଳକୁ କିଛି ନାହିଁ। କୋଉଠୁ ଆସିଛନ୍ତି କେଜାଣି ଅଳିଆ ଯାକ, କାହାର ଏଡେ ଏଡେ ଦାନ୍ତ ପୁରା ଦନ୍ତା ହାତୀ ପରି, ଆଉ କାହା ମୁହଁ ବଣ ଭୁଆ ପରି, କାହା ମୁହଁ ବିଲୁଆ ପରି, କିଏ ତ ପୁରା ଜଙ୍ଗଲୀ ଭାଲୁ ପୁରା କଳା କିଟି କିଟି ହେଇକିରି ମୋଟୁ ହେଇକିରି, ଆଉ ଗୋଟେ ତ ଏତେ ମୋଟା ଏଡେ ବଡ ପେଟ ତାର, ଆଉ ସିଏ ତ ନିଜେ ଗୋଟେ ଟେଡି ବିୟର। ଟେଡି ଡେ କଣ ହବ, ସିଏ ତ ନିଜେ ଗୋଟେ ଟେଡି ବିୟର, ତାକୁ କିଏ ନେଇକିରି ତା ଗାର୍ଲଫ୍ରେଣ୍ଡ କୁ ଗିଫ୍ଟ କରିବ। ଆରେ ଏମିତି ପିଲା ଯାକ ମତେ ସବୁ ମିଳୁଛନ୍ତି, ମତେ ଲାଗୁଛି ପୁରା ଜଙ୍ଗଲରୁ ସବୁ ଜନ୍ତୁ ଉଠି ଆସିଛନ୍ତି ମତେ ପ୍ରପୋଜ କରିବାକୁ। ମତେ ଲାଗୁଛି ଏଇ ସବୁ ଜନ୍ତୁ ଗୁଡାକୁ ଭଗବାନ ପୁରା ତରତରରେ ବନେଇଛନ୍ତି, ତାଙ୍କୁ ଜୋରେ ଝାଡା ଲାଗୁଥିଲା, ଆଉ ଟାଇମ ନାହିଁ ଜୋରେ ଝାଡା ଯିବେ କହିକି ତାଙ୍କୁ ତରତରରେ ଯାହା ଇଚ୍ଛା ତାହା ବନେଇ ଦେଇକି ପଳେଇଲେ। ଆରେ ଏମିତି ପିଲା ବି ଦୁନିଆରେ ଅଛନ୍ତି। ମତେ ଦେଖୁନ କେତେ ସୁନ୍ଦର ପିଲାଟା ମୁଁ, ଆଉ ସବୁ ଗୋଟେ ଚାଉଳରେ ଗଢା ଥାନ୍ତି, ମୁଁ ତ ପୁରା 4-5ଟା ଚାଉଳରେ ଗଢା, ଅରୁଆ ଉଷୁନା ବାସୁମତି ସବୁଥିରେ ମିଶିକିରି ମୁଁ ଗଢା, ଆଉ ମୋ ପାଇଁ ଏମିତି ଅଳିଆ ପିଲା। ମତେ ଭଗବାନ ପୁରା ଫୁର୍ସତରେ ବନେଇଛନ୍ତି, କେତେ ସୁନ୍ଦରିଆ ଗୁଲୁଗୁଲିଆ ମୁହଁ ମୋର, ଆଉ ସବୁ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ବାଲା ପିଲା ଗୁଡାକ ମତେ ମିଳିଛନ୍ତି ରେ। ମୁଁ ସବୁ ମନା କରିଦେଲି। ଆରେ ମି ଗୁପଚୁପ, ପୁଣି ମି ଗୁପଚୁପ ଏତେ ଫେମସ, ତା ପାଇଁ ଏମିତି ପିଲା। ମୁଁ କହିଲି ଯାଉନ, ତମେ ସବୁ ଯାଇକି ଜଙ୍ଗଲରେ ବାଘ ଭାଲୁ ହାତୀଙ୍କୁ ପ୍ରପୋଜ କଲେ ସେମାନେ ବି ମନା କରିଦେବେ, ଆଉ ମୁଁ ତ ଜାଣିକି ମି ଗୁପଚୁପ, ଆଉ ମୁଁ ଏତେ ଫେମସ, କଣ କରିବି ମୁଁ କୁହନ୍ତୁ। ମୋ ମନ ଦୁଃଖ, ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ ଆମର ନଷ୍ଟ ହେଇଗଲା। ମୁଁ କେତେ ଖୁସି ହଉଥିଲି, କୁଲୁ କୁଲୁ ହଉଥିଲି ଯିବି ବୋଲି ବାହାରକୁ, ଆଉ ମତେ ଦେଇଥିଲେ ରୋଜ। ଆରେ ରୋଜ କଣ କରିବି ମୁଁ, ସେଟା ତ ନଷ୍ଟ ହେଇଯିବ। ମୁଁ ଗୋଟେ ବୁଦ୍ଧି ଆପ୍ଲାଏ କରି ତାର ସବୁ ପତ୍ର ସବୁ ଛିଣ୍ଡେଇ ପାଣିରେ ପକେଇକି ରୋଜ ୱାଟର ବନେଇଦେଲି, ଆଉ ମୁହଁ ଧୋଇବାକୁ ତ କାମରେ ଆସିବ ନା। ଛାଡ, ଯାହା ହେଲା ହେଲା, ଆଉ ଆଜି ଗୋଟେ ଦିନଟା ଯାକ ମୁଁ ପୁରା ଘରେ ବସିକି ବୋର ହଉଛି, କିଛି କାମ ଦାମ ନାହିଁ, ଛୁଟି ଦିନଟାରେ କଣ କରିବି, ମନ ତ ଦୁଃଖ। ଯାଉଛି କଣ ଗୋଟେ ବୋଉକୁ କହିବି ଭଲ ରୋଷେଇ କରିବ, ଭଲ ଭଲ ଆଇଟମ ଖିରି ପିଠା ସବୁ କରିବ, ମୁଁ ଟିକେ ଖାଇବି। ମୋ ମୁଣ୍ଡ ଟିଣ ହେଇଗଲାଣି। ପୁଣି ନୂଆ ଭିଡିଓରେ ଆମେ ଦେଖା ହବା, ମତେ ଜଣେଇବେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ସ ଡେ କେମିତି ଗଲା।